ସ୍ୱାମୀ ସ୍ତ୍ରୀଙ୍କ କଳହରୁ କରୁଣ ପରିଣତି। ସିନ୍ଦୁର ପିଇ ସ୍ତ୍ରୀର ଆତ୍ମହତ୍ୟା ଉଦ୍ୟମ। ଏଭଳି ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ତୁମୁଡ଼ି ବନ୍ଧର ବେନର ବାହାଲ ଗ୍ରାମରେ। ସେହି ଗ୍ରାମର ଶିବନୀ ହସ୍ତା ସ୍ୱାମୀ ସାହିଲ ହସ୍ତାଙ୍କ ମଧ୍ୟରେ କୌଣସି କାରଣରୁ ଝଗଡ଼ା ହୋଇଥିଲା। ଏହି କଳହ ଏମିତି ଉଗ୍ର ରୂପ ନେଲା ଯେ ସ୍ତ୍ରୀ ଶିବନୀ ହସ୍ତା ରାଗିଯାଇ ଘରେ ଥିବା ସିନ୍ଦୁର ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଏହା ସ୍ୱାମୀ ଜାଣିବା ପରେ ତାଙ୍କୁ ସଙ୍ଗେ ସଙ୍ଗେ ତୁମୁଡ଼ି ବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। କନ୍ଧମାଳରୁ ମିହିରକାନ୍ତ ମିଶ୍ରଙ୍କ ରିପୋର୍ଟ, ଏ1 ଓଡ଼ିଶା।